ନମସ୍କାର, ମୁଁ ବିନତା ମହାନ୍ତ। ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ'ରେ ମୋ ନିଜସ୍ୱ ଅନୁଭୂତିକୁ କବିତା ମାଧ୍ୟମରେ ଆବୃତ୍ତି କରିବାକୁ ଯାଉଛି। କବିତାଟିର ଶୀର୍ଷକ ହେଉଛି ଅନଲାଇନ୍ର ଆଶୀର୍ବାଦ। ମୁଁ ଜାଣେ, ନିସ୍ତବ୍ଧ ଆଜି ଚିନ୍ମୟ ପ୍ରାଙ୍ଗଣ, କୋଳାହଳ ଶୂନ୍ୟ ବିଦ୍ୟା ମନ୍ଦିର ଆତୁର ବିଦ୍ୟାର୍ଥୀଙ୍କୁ କରିବାକୁ ଆଲିଙ୍ଗନ। ଶ୍ରେଣୀକକ୍ଷ ଓ କ୍ଲାସ୍ ଟିଚର୍ ଅପେକ୍ଷିତ ଛାତ୍ରଛାତ୍ରୀଙ୍କୁ ତାଙ୍କ ଅନୁପସ୍ଥିତିର ବେଦନାରେ ଆଶ୍ୱାସନା ଦିଅନ୍ତି ନିଜକୁ। କିନ୍ତୁ ଯେବେଠାରୁ ଅନଲାଇନ୍ କ୍ଲାସ୍ ହେଲା ଆରମ୍ଭ, ମନେ ଭାବିଥିଲୁ ପିଲାଙ୍କୁ ଘରେ ପଢ଼ାଇବା ଅସମ୍ଭବ। କେଉଁଭଳି, କିପରି ଓ କେତେବେଳେ ଯେ ଏହି ଭାବନା ବଦଳିଲା, ମୋ ଚରିତ୍ର ଗୃହିଣୀରୁ ବିଦ୍ୟାର୍ଥୀର ରୂପ ନେଲା। ପ୍ରତିଦିନ ଚାତକ ପ୍ରାୟ ଅପେକ୍ଷା କରେ କ୍ଲାସ୍ ସବୁକୁ। କାର୍ଯ୍ୟ ବ୍ୟସ୍ତତା ମଧ୍ୟେ ମଧ୍ୟ କାନ ଡେରି ଶୁଣୁଥାଏ ଟିଚରଙ୍କ ପଢ଼ାକୁ। ହରି ଓମ୍ ଶବ୍ଦର ଉଚ୍ଚାରଣରୁ ମନେ ଭରିଉଠେ ଉମଙ୍ଗ। ପ୍ରତ୍ୟେକ ଶିକ୍ଷୟିତ୍ରୀଙ୍କ ନିଆରା ଶୈଳୀ, ଉଚ୍ଚାରଣ, ସ୍ୱର ତରଙ୍ଗ। କ୍ଲାସ୍ ମଧ୍ୟେ ଯଦି କିଏ ଡୋର୍ ବେଲ୍ ଟିପିଦେଲା, ବିରକ୍ତିଭରା ଚାହାଣୀରେ କହେ, ପୁଣି କିଏ ଡିଷ୍ଟର୍ବ କଲା? ସ୍ୱାମୀଜୀଙ୍କ ସୁଚିନ୍ତନ ଶୁଣିବାକୁ ଅପେକ୍ଷା କରେ ରବିବାର ଦିନ। ତାଙ୍କ ସୁବିଚାର ଓ ଶିକ୍ଷା ଶୁଣି ନିଜକୁ ଧନ୍ୟ ମଣୁ ଆମ ଜୀବନ। ପ୍ରିନ୍ସିପାଲ ମ୍ୟାମ୍ଙ୍କ ନିଆରା ଲେଖା ଛୁଇଁଥାଏ ମନକୁ। ଯେତେଥର ପଢ଼ିଲେ ବା ଶୁଣିଲେ ନୂଆ ପରି ଲାଗେ ପ୍ରତିଥରକୁ। ଅନଲାଇନ୍କୁ ଆପଣାଇ ଘରର ସମସ୍ତ ସଦସ୍ୟ ବିଦ୍ୟାର୍ଥୀ ମଣୁଛନ୍ତି ନିଜକୁ। ଦାଦା ଦାଦି, ମାତା ପିତା ପୁଣି ଥରେ ଫେରିଛନ୍ତି ଛାତ୍ର ଜୀବନକୁ। ଅନଲାଇନ୍ର ଆଶୀର୍ବାଦରେ ପୁଣି ଥରେ ଫେରି ପାଇଲୁ ଛାତ୍ର ଜୀବନ। ପ୍ରତିଦିନ କିଛି ନା କିଛି ନୂତନ ଶିକ୍ଷା ଶୁଣି କରୁ ଗ୍ରହଣ। ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମାର୍ଗଦର୍ଶନେ ଗୁଣି ହୁଏ ଅଜ୍ଞାନ। ସମସ୍ତ ଗୁରୁଙ୍କ ଚରଣେ ମୋର କୋଟି କୋଟି ପ୍ରଣାମ।